ପ୍ରିୟବ୍ରତ ପଣ୍ଡା ମୁଁ ମୁଁ ସୌମ୍ୟର ସାନ ଭାଇ ଏବେ ମାମୁଁ ସାନ ଭାଇ ଭିଡ଼ିଓ କଲ୍ ତ ମୁଁ ଟ୍ରାଏ କରିଥିଲି ବହୁତ ଆଗରୁ ବଟ୍ ମୋ କଲ୍ ରେସ୍ପଣ୍ଡ ହେଉନଥିଲା ସକାଳ ସମୟରେ ଯେତେବେଳେ ଭୁବନେଶ୍ୱର ପାରେଇଲା ଗାଡ଼ି ସେତେବେଳେ କଲ୍ ରେସ୍ପଣ୍ଡ ହେଲା ଆଉ ତା ପୂର୍ବ ପରେ ପରେ ସେ ଯେଉଁ ମାନେ ପପୁନର ଆବାଜ କ୍ଲିଅର ଆସୁନଥିଲା ସେତେବେଳେ ସେ ମାନେ ଏକଦମ ଗଳା ବସିଯାଇଥିଲା ତା'ର ଆଉ ସେ ସେମିତି ରେସ୍ପଣ୍ଡ କରୁଥିଲା କି ତା'ର କଥା ମାନେ ସାଇକେଲିଆ ସବୁ ଆଗେଇ ଯାଉଛନ୍ତି ଇଭିନ୍ ଗାଡ଼ି ବହୁତ ସ୍ଲୋ ଚାଲୁଛି ତା'ର ଏମିତି ରେସ୍ପଣ୍ଡ ଷ୍ଟେଟମେଣ୍ଟ ଥିଲା ଯେ ଗାଡ଼ି କେତେବେଳେ ପହଞ୍ଚିବ ହସ୍ପିଟାଲ କେତେବେଳେ ଇଏ ହେବ ସେସବୁ ଜିନିଷରେ ସେ ବହୁତ ଇଏ ଥିଲା ପ୍ୟାନିକ୍ ହେଉଥିଲା ଯେ ମୋତେ ମାରିଦେବେ ଗାଡ଼ି ଗୁଡ଼ାକ ଜଲ୍ଦି ଯାଉନାହାନ୍ତି ଇଏ କରିବେ ଏଭଳିଆ ଷ୍ଟେଟମେଣ୍ଟ ତା'ର ଥିଲା ମୁଁ ଝିଅର ମୋବାଇଲକୁ ମାନେ ମୋ ଭାଉଜ ଯିଏ ଥିଲେ ତାଙ୍କ ମୋବାଇଲକୁ ଭିଡ଼ିଓ କଲ୍ କରିଥିଲି ନାଇଁ ସିଏ ଦେଇନଥିଲେ ସିଏ ଜଷ୍ଟ ସେପଟୁ ମାନେ ଚିଲଉଥିଲେ ପପୁନ ସେପଟୁ ମାନେ ତାର ଚିଲଉଥିଲା ଆଉ ଇଏ ଏପଟେ ବସିଥିଲେ ମେଡିକାଲରେ ଯେ ଆପଣଙ୍କ ଭାଉଜ ଯିଏ ବିଦ୍ୟା ଭାରତୀ କଥା ହେଉଛନ୍ତି ଫୋନରେ ଯେ ତାଙ୍କୁ ଭଲ ଟ୍ରିଟମେଣ୍ଟ କରାଯାଉ କିନ୍ତୁ ସେଇଟା ଭିଡ଼ିଓ କରିକି ରଖାହେଇଛି ସେ ଭାଇରାଲ ହେଉଛି ସେ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ହେଇପାରେ ଦେଖନ୍ତୁ ମେଡ଼ିକାଲରେ ଯଦି ଭିଡ଼ିଓ କଲ୍ କରିକି ରଖିବା ଆଉ ଭାଇରାଲ ତାକୁ କରିବାର ଯଦି ଟାଇମ୍ ଥିଲା ସମୟ ଥିଲା ତ ଡେଫିନେଟଲି ତାଙ୍କୁ କଲ୍ ବ୍ୟାକ୍ କରିକି ଆମ ଘରକୁ ଫ୍ୟାମିଲି ସହିତ କଣ୍ଟାକ୍ଟ କରିବାର ଥିଲା ସେହି ସମୟରେ ତ ଏଟଲିଷ୍ଟ ଆମେ କିଛି ଉପଯୁକ୍ତ ଇଏ ପରାମର୍ଶ ଦେଇପାରିଥାନ୍ତୁ ତ ଏସବୁ ଜିନିଷ ମାନେ ଟୋଟାଲି ପ୍ରି ପ୍ଲାନ୍ଡ ଯେହେତୁ ଫ୍ୟୁଚରକୁ ଆଖି ଆଗରେ ରଖି ଆମେ ତାଙ୍କ ଉପରେ କିଛି କ୍ୱେଶ୍ଚନ୍ ଆସିବ କ'ଣ କରିବ ସେସବୁ ଜିନିଷ ସେମାନେ ଟୋଟାଲି ୱେଲ୍ ପ୍ଲାନ୍ଡ ମ୍ୟାନର୍ରେ ସବୁ ଇଏ କରାଯାଇଛି ସ୍ପଷ୍ଟ ହେଇନି ଯେ ସେ ଭିଡ଼ିଓ କିଏ କରିଥିଲା କିନ୍ତୁ ବିଦ୍ୟାଭାରତୀ କଥା ହେବା ସମୟରେ ହିଁ ସେ ଭିଡ଼ିଓ ହେଇଥିଲା ଆଉ କିଏ କରିଥିବ ବୋଲି ଆପଣ ଭାବୁଛନ୍ତି ସେଠି ତ ଆମ ଲୋକ ତ କେହି ପ୍ରେଜେନ୍ସ ନଥିଲେ ଯଦି ଆଇଦର ତାଙ୍କ ଲୋକ ନିଜେ ହିଁ କିଏ କରିଥିବେ ନହେଲେ କେଉଁ ଗାର୍ଡ଼କୁ ବି କହିଥିବେ କରିବା ପାଇଁ ଏସବୁ ଡିଟେଲ୍ସରେ କାରଣ ସମସ୍ତେ ଯେଉଁ ବଡ଼ ବଡ଼ ଲୋକ ଏଠି ଇଏ ଥିଲେ ସବୁ ନିଜେ ପ୍ରେଜେଣ୍ଟ ଥିଲେ ତ କାହାରିଙ୍କ ହାତରେ ମୋବାଇଲ ତ ଦେଖାଯାଉନି ତ ଡେଫିନେଟଲି ଏସବୁ ଜିନିଷ ଟୋଟାଲି ପ୍ଲାନ୍ଡ ହେଇଥିଲା ଯେ କି ତାଙ୍କୁ ସୌମ୍ୟରଞ୍ଜନକୁ ଚିକିତ୍ସା କରିବା ନିହାତି ଆବଶ୍ୟକ ଥିଲା ସେହି ସମୟରେ କଲ୍ କ'ଣ କଥା ହେବା ତାକୁ ଭିଡ଼ିଓ କରିବା କେତେ ଦୂର ଯଥା ଥିଲା ଦେଖନ୍ତୁ କଲ୍ରେ ଭିଡ଼ିଓ କରିକି ରେକର୍ଡ଼ କରିବା ଏସବୁ ଜିନିଷ ଯଥାର୍ଥ ନୁହେଁ ଯେହେତୁ ଯଦି ସେମାନେ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀକୁ ଭଲ ଟ୍ରିଟମେଣ୍ଟ ଦରକାର ତ ଏଇଟା ରେକର୍ଡ଼ିଂ କରିବା କ'ଣ ଦରକାର ନିହାତି ବିଶାଖାପାଟଣା ନେଇଯାଇଥିଲେ ଭଲ ଟ୍ରିଟମେଣ୍ଟ ହୋଇଯାଇଥାନ୍ତା ସେଠୁ ମାତ୍ର 150 କିଲୋମିଟର ଦୂର ବିଶାଖାପାଟଣା ତ ଏସବୁ ଜିନିଷ ରେକର୍ଡ଼ିଂ କରିକି ସମସ୍ତଙ୍କୁ ଶୁଣାଇବା ଏସବୁ ଜିନିଷ ତାଙ୍କ ପକ୍ଷ ରଖିବା ଏଇଟା ସବୁ ଯୁକ୍ତିଯୁକ୍ତ ନୁହେଁ ଏଇଟା ସବୁ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ତାଙ୍କର ମେଣ୍ଟାଲିଟି କ'ଣ ସେ କେଉଁ ପ୍ଲାଣ୍ଟରେ ତାଙ୍କର କାମ ଚାଲିଛି ଏସବୁ ଜିନିଷ ବହୁତ ଆଗରୁ ଟୋଟାଲି ପ୍ଲାଣ୍ଟ ହେଇଛି ଯେସବୁ ଜିନିଷ ଯଦି ଯେଉଁ ଲେଖା ବି ବାହାରୁଛି ଗୋଟେ ଚିଠିରେ ଭାଇରାଲ ହେଉଛି ଯେଉଁଟାକି ଲେଖିଥିଲେ 12ରୁ 15 ମାନେ ଏଇସବୁ ଜାଣିଛନ୍ତି ଯଦି ସେଇଟା ଝିଅ କହୁଛି ଯେ ସେଇଟା ସିଏ ନିଜେ ଲେଖିଛନ୍ତି ତ ଡେଫିନେଟଲି ଏସବୁ ଜିନିଷ ଟୋଟାଲି ପ୍ଲାଣ୍ଟ ଯା ଝିଅ ବି ଜାଣିଛି ଯେ 12ରୁ 15 ଯେ ବହୁତ କିଛି ତାଙ୍କର ଇଏ ଅଛି ମାନେ ରହୁଛି ତ 12 ତାରିଖ ଏସବୁ ଇନ୍ସିଡେଣ୍ଟ ହେଇଛି ତ ଡେଫିନେଟଲି ଏସବୁ ଜିନିଷ ଟୋଟାଲି ପ୍ଲାଣ୍ଟ ଘଟଣାକୁ 8 ଦିନ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ କେବଳ ପୁଲିସ ମାମଲା ରୁଜୁ କରି ତଦନ୍ତ କହିବାକୁ ଗଲେ କେବଳ ବିଦ୍ୟାଭାରତୀଙ୍କୁ ଏବଂ ଆପଣଙ୍କ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କଠୁ ନେଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ DFOଙ୍କୁ ଜେରା କରାଯାଇନି କି ପଚରାଉଚରା କରାଯାଇନି କି ଗିରଫ କରାଯାଇନି କ'ଣ କହିବେ ତଦନ୍ତ ଠିକ୍ଠାକ୍ ଚାଲିଛି ନା ତଦନ୍ତ ତ ବର୍ତ୍ତମାନ ସୁଦ୍ଧା ସେମାନେ ଆସିଥିଲେ ସବୁ ସମସ୍ତଙ୍କୁ ଷ୍ଟେଟମେଣ୍ଟ ନେଇଛନ୍ତି ୟା ପରେ ଫ୍ୟୁଚର ଷ୍ଟେପ୍ ମେ ବି ସେମାନେ କିଛି ନେଇପାରନ୍ତି ଆଉ ଆମେ ଯାହା ଶୁଣିଲୁ ଯେ ଆମର କ୍ରାଇମବ୍ରାଞ୍ଚ ଟିମ୍ ବି ପହଞ୍ଚନ୍ତି ତ ତଦନ୍ତ ତ ଠିକ୍ଠାକ୍ ଚାଲିଛି ଯେତେ ଦୂର ଆମର ଆଶା ଇଏ ଉପରେ ସିଷ୍ଟମ୍ ଉପରେ ଆଡମିନିଷ୍ଟ୍ରେଟିଭ୍ ଉପରେ ଆମର ସେତିକି ବିଶ୍ୱାସ ଅଛି ଯେ ତଦନ୍ତ ଠିକ୍ଠାକ୍ ଚାଲିଛି ବୋଲି ବଟ୍ ନ୍ୟାୟ ମିଳିବାରେ ବହୁତ ଡିଲେ ହେଉଛି ଗୋଟେ ମାଆ କାନ୍ଦି ହେଉଛି ବାହୁନି ତାକୁ ନ୍ୟାୟ ମିଳିବାରେ ବହୁତ ଡିଲେ ହେଉଛି ତ ସେମାନେ ମେ ବି ସବୁ ଆଙ୍ଗଲରୁ ଚେଷ୍ଟା କରୁଛନ୍ତି ତାଙ୍କର ଇଏ କରିବା ପାଇଁ